ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ପୂଜା ମଣ୍ଡପକୁ ପଳାଇ ଆସିଲୁ ଆମେ। ସେଇଠୁ ଚାଲି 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 ଚାଲିକି ପଳାଇ ଆସିଲୁ। ବର୍ଷା ଝିପି ଝିପି ହେଉଛି, ପକାଉଛି ବର୍ଷା, ତଥାପି ଏଇଠି ତ ବହୁତ ଭିଡ଼। ଆଉ ଏଇଠି ଗଣେଶ ପୁରା ଖୋଲା, ଆପଣମାନେ ଦେଖିପାରୁଥିବେ ପୁରା ଖୋଲା, 30 ଫୁଟ୍ର ଗଣେଶ ଆମର ତିଆରି ହୋଇଛନ୍ତି। ବହୁତ ବଢ଼ିଆ ଲାଗୁଛି, ପୁରା ଖୋଲା ଜାଗାରେ ଲୋକ ଆରାମସେ ଦର୍ଶନ କରୁଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ତ ମାରି ହେଉନି, କାହିଁକି କାରଣ ପୁରା କାଦୁଅ ହୋଇଯାଇଛି ତଳ। ବହୁତ ବଢ଼ିଆ ଲାଗୁଛି, ଏଇଠି ପୁରା ଖୋଲା ଜାଗାରେ ଯେତେ ଲୋକ ଦେଖିବେ। ଏଇଠି ମୁଁ ଆମ ମାନେ ମୋ ଦିଅରର ସାଙ୍ଗ ଜଣେ ଦେଖା ହେଇଗଲେ ଭିଡ଼ ଭିତରେ। ବହୁତ ବଢ଼ିଆ ଲାଗିଲା, ବହୁତ ଭିଡ଼ ବି ଏବେ ଏଇଠି ଦେଖନ୍ତୁ ଦୋକାନ ବଜାର। ଆମେ ଦର୍ଶନ କରିବେ 10-15 ମିନିଟ୍ ଛିଡ଼ା ହେଲୁ, ଦର୍ଶନ କଲୁ, ଫଟୋ ଉଠେଇଲୁ, ପଳାଇ ଆସିଲୁ। ଏଇଠି ପୁଅ କହିଲା ପାମ୍ପଡ଼ ଖାଇବ ବୋଲି, ମାନେ ଏଇ ପାମ୍ପଡ଼ରେ ଚାଉଳ ପାମ୍ପଡ଼ କହନ୍ତି ଏହାକୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ସବୁ ଟିକେ ଟିକେ ଦେଖିକି ସାଙ୍ଗମାନେ ପଳାଇ ଆସିଲୁ ଆଉ। ଏଇଠି ଦେଖିପାରୁଥିଲେ ବହୁତ ଭିଡ଼ ବି ଥିଲେ, ବହୁତ ଦୋକାନ ବଜାର ବି ଥିଲା। ସେଇଠି ଟିକେ ଅନ୍ଧାର ହେଇଗଲା ତ ଭିଡ଼ ପ୍ରବଳ ହେଇଗଲେ। ଏଇଠି ଦେଖନ୍ତୁ ଆମେ ଏବେ ରିଟର୍ନ ଯାଉଛୁ ଘରକୁ, ବୁଲାବୁଲି କରିଦେଲୁ। ବର୍ଷା ଟିକେ ଟିକେ ପକାଉଛି, ସେଥିପାଇଁ ବେଶୀ ସମୟ ରହିଲୁନି। ସାଙ୍ଗମାନେ ଆଶା କରୁଛି ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲେ ଜୟ ଜଗନ୍ନାଥ।